ସନ୍ତୋଷ କୁହନ୍ତୁ ଗୁରୁମା ଆପଣଙ୍କ କଥା ମାତେ ଆକାଶ ଆଉ ଗୋଟିଏ ମାନସିକ ଅନଗ୍ରସର ଛୁଆ ହଉଛି ଏହାର କାରଣ ହଉଛି ଯେ ଏଠିକା ଭାରତ ବିଷୟ କହିଲେ ମୋ ନା ଆକାଶ ଆପଣଙ୍କ ନା କଣ ସବୁବେଳେ ନିଶାରେ ସେ ପଡିଥାନ୍ତି କୋଉଠି ପଟେ ମା ହଉଛନ୍ତି ବଦ୍ଧ ପାଗଳ ସାଇକୋଟିକ ପେସେଣ୍ଟ ସେ ରାସ୍ତାରେ ବୁଲନ୍ତି ସୋ ଇଏ ପିଲାର କିଏ ସେଇଠି ବସିବ ଭେରି ଗୁଡ୍ ଆକାଶ ପାଇଁ ତାଳି ମାର ଟିକେ ଅତିଥି ହବ ଏଇଠି ବସିବ ତ ସେ ପିଲା ଜାଣୁନାହିଁ ମୁଁ କଣ କରୁଛି ସୋ ଏଇ ପିଲାଟି ସାର୍ କେବଳ ଖାଇବା ଆଶାରେ ଆସୁଛି ମ୍ୟାମ୍ ଆଉ ଇଏ ଚାହୁଁଛି ଯେ ମୁଁ ସ୍କୁଲ ଗଲେ ମୋତେ ବିସ୍କୁଟ ମିଳୁଛି ଚକୋଲେଟ୍ ମିଳୁଛି ଗିଫ୍ଟ ମିଳୁଛି ଆଉ ଏଇଥିପାଇଁ ଏଇଠି ଆସୁଛି ଆଉ ସବୁବେଳେ ହସ ହସ ମୁହଁ ତାର ନିଷ୍କପଟା ଚେହେରା ଆଉ ସେ ଜାଣିନି ଯେ ପାଠ କ'ଣ ଖାଇବା ଆଶାରେ ସେଇଠି ଆସୁଛି ସୋ ଏମିତି ସଂସାରରେ ବହୁତ ପିଲା ଅଛନ୍ତି ମ୍ୟାମ୍ ତାଙ୍କର ଡୋମେଷ୍ଟିକ୍ ଭାଇଲେନ୍ସ ତାଙ୍କ ଘରେ ବହୁତ ବେଶୀ ଆପଣ ଦେଖନ୍ତୁ ବାପା ଜଣେ ରିସର୍ଭୁଲର ଆଡିକ୍ଟ ପଞ୍ଜେଇ ପଡ଼ିଥାନ୍ତି କେଉଁଠି ଗୋଟେ ଏବେ ଥିବେ ଏବେ ସେ ଯେଉଁ ଆପଣଙ୍କର ନୂଆପାଟଣା ଛକରେ ଗୋଟେ ଗଛ ପଳେଇ ଗଞ୍ଜେଇ ଟାଣି ରିକ୍ସାରେ ବସିଥିବେ ଆଚ୍ଛା ମା ବର୍ତ୍ତମାନ କୋଉଠି ବୁଲୁଛି ସେ ଜାଣିନାହିଁ ଛୁଆଟା ରାତିରେ ଖାଇଥିଲା କି ନାହିଁ ସେ ସାତ ଦିନ ହେଲାଣି ସେ ୟୁନିଫର୍ମଟାକୁ ସେ ବଦଳି କରିବା ବା ତାଙ୍କୁ ସଫା କରି ପଠେଇବା ମାଆର ଅବସ୍ଥା ନାହିଁ ତ ତାଙ୍କର ପାରିବାରିକ ପରିସ୍ଥିତି ନଥାଏ ଯେ ଛୁଆଟାକୁ ହଁ ଗୁଡ୍ ମର୍ଣ୍ଣିଂ ମ୍ୟାମ୍ ଆସନ୍ତୁ ପ୍ଲିଜ୍ ୱେଲକମ୍ ଆସନ୍ତୁ ମ୍ୟାମ୍ ୱି ଆର୍ ୱେଟିଂ ଫର୍ ୟୁ ସୋ ଏମାନେ କ'ଣ ନର୍ମାଲ୍ ସ୍କୁଲ୍ ଯାଇପାରିବେ ବେଟା ଦଶରୁ ଚାରି ରହିପାରିବେ ନୀତି ନିୟମ ମାନିପାରିବେ ସୋ ୱି ଜଷ୍ଟ ଏମ୍ବ୍ରେକିଂ ଅଲ୍ ଦେୟାର୍ ପ୍ରୋବ୍ଲେମ୍ସ ଏମିତି ଆପଣ ଆକାଶ କଥା ଦେଖିବେ ଆପଣ ଏମିତି ଅନେକ ପିଲା ଅଛନ୍ତି ସନ୍ତୋଷ ଏଠିକା ସର୍ ଗଣେଶ କାର୍ତ୍ତିକ ଏଠିକା ସର୍ ଗଣେଶ ସର୍ କାର୍ତ୍ତିକ ଏଠିକା ସର୍ ଏଠିକା ସାର୍ ଟିକେ ନମ କରିଦିଅ ହାତ ମିଶେଇ ଦିଅ ହାତ ମିଶେଇ କୁହ ତମ ନାଁ କ'ଣ କହିଲ ମୋ ନାଁ ସନ୍ତୋଷ ଆପଣଙ୍କ ନାଁ ଆଚ୍ଛା ମ୍ୟାମ୍ ଆପଣ ଏଠି ଦୁଇ ଭାଇଙ୍କୁ ଦେଖିଛନ୍ତି ଗଣେଶ ଆଉ କାର୍ତ୍ତିକ ଏଇ ଯୋଉ ଦୁଇ ଭାଇଙ୍କ କଥା ଯୋଉମାନେ ଜାଣିନାହାନ୍ତି ଟିକେ ଶୁଣନ୍ତୁ ସନ୍ତୋଷ ୟାର ବାପା ଜଣେ ଡ୍ରମ୍ କାର୍ଡ ମା ଯାଇଛନ୍ତି ବାସନ ମାଜି ତମ ଅପା ଏଇ ସ୍କୁଲରୁ ପାଠ ପଢିଥିଲା ଆଉ ସ୍କୁଲକୁ ଯାଉଛି ଯାଉନି କାହିଁକି ଯାଉନି ଶୁଣନ୍ତୁ କେଡ଼େ ବାସ୍ତବ କଥା ଦେଖନ୍ତୁ ଏଇ ଛୁଆଟି ଏଠି ପାଠ ପଢିବାକୁ ଆସିଛି ୟାର ଅପା ଏଇଠି ଅଆ ହାତ ଧରି ଶିଖେଇଥିଲୁ ଆମେ 16 ବର୍ଷ ତଳେ ଆଜି ସେ କ୍ଲାସ୍ ଫାଇଭରେ ଅଛି ସ୍କୁଲକୁ ଯାଉନାହିଁ ଡ୍ରପ୍ ଆଉଟ୍ ହେଇଛି ତାର କାରଣ ହେଉଛି ଯେ ବାପା ମା କାମକୁ ଯାଇଛନ୍ତି ଘରେ ପାଣି ଆଣିକି ରଖିବାକୁ ପଡ଼ିବ କଳରୁ ଘର ଲିପା ପୋଛା କରିବାକୁ ପଡ଼ିବ ଘରର ଯତ୍ନ ନେବାକୁ ପଡ଼ିବ ଆଉ କୁନି କୁନି ହାତରେ ଭାତ ଡାଲି ତରକାରୀ ରାନ୍ଧୁଛି ଅପା ବର୍ତ୍ତମାନ ଘରେ ଅଛି ସ୍କୁଲ ଯାଉନି ତ କ'ଣ ପିଲା ସମସ୍ତେ ପାଠ ପଢି ପାରିବେ ତାଙ୍କର ମୂଳ ସମସ୍ୟା ହିଁ ହେଉଛି ଯେ ସେମାନେ କେବଳ ଖାଇବା ଆଶାରେ ଏଠି ଘାସୁଛନ୍ତି ସାର୍ ଭିତରକୁ ନେଇ ଆସନ୍ତୁ ସାର୍ ଏପଟକୁ ଆଲମାରିରେ ଆଚ୍ଛା ତାହେଲେ ଇଏ ହେଲା ଏମିତି କଥା ଯେ ଇଏ ଛୁଆର ଅପା ୱେଲକମ୍ ମ୍ୟାମ୍ ଗୁଡ୍ ମର୍ଣ୍ଣିଂ ଟୁ ଆୱର୍ ସ୍କୁଲ୍ ପ୍ଲିଜ୍ ବି ସିଟେଡ୍ ବୈଠି ବୈଠି ଆକାଶ ଗୁରୁମା ଆକାଶକୁ ନେଇଯାଅନ୍ତୁ ଆକାଶକୁ ନିଅନ୍ତୁ ଚେୟାର ବ୍ଲକ୍ କରିଛି ଆଚ୍ଛା ପିଲାମାନେ ଆମ ଗଣରେ ମ୍ୟାଡାମ ଆସିଛନ୍ତି ଆଜି ଆମେ ସମସ୍ତେ କହିବା ଯେ ମୁଁ ବି ଗାନ୍ଧୀ ହେବି ଫଟୋରେ ଫୁଲମାଳ ଦଉଛୁ ମ୍ୟାଡାମ ଫୁଲମାଳ ଦେବେ।